ଏକ ସମୟରେ ଗୋଟିଏ ଛୋଟିଆ ଗାଁ ଥିଲା ଆଉ ସେ ଗାଁର ନାଁ ଥିଲା ସୁନାପଡ଼ା। ଗାଁରେ ଗୋଟେ ଗରିବ ଘରର ପିଲା ରହୁଥିଲା। ତା ନାଁ ଥିଲା ବିଶ୍ୱଜିତ। ତାଙ୍କ ବାପା ମା ଦୁଇ ଜଣ ଗରିବ ଚାଷୀ ଥିଲେ ଆଉ ଘରେ ବହୁତ ଅଭାବ ଲାଗି ରହୁଥିଲା। କିନ୍ତୁ ବିଶ୍ୱଜିତ ମନରେ ଥିଲା ବଡ଼ ସ୍ୱପ୍ନ, ଦିନେ ଗାଁର ଲୋକମାନେ ତାକୁ ପଣ୍ଡିତ ବୋଲି ଡାକିବେ। ସେଇ ସ୍ୱପ୍ନ ନେଇ ବିଶ୍ୱଜିତ ଆଗକୁ ବଢି ଚାଲିଥାଏ। ପ୍ରତିଦିନ ସକାଳେ ଜମିରେ କାମ ସାରି ସନ୍ଧ୍ୟାରେ ଗୋଟିଏ ବତୀ ଲଗାଇ ବିଶ୍ୱଜିତ ପାଠ ପଢିଥାଏ। ଗାଁର ଲୋକମାନେ ହସି ହସି କହୁଥିଲେ, ଆରେ ଚାଷୀ ପୁଅ ପଣ୍ଡିତ ହବ, ଏ ଅସମ୍ଭବ। କିନ୍ତୁ ବିଶ୍ୱଜିତ କେବେ ହାରିଲା ପିଲା ନାହିଁ। ଗୋଟିଏ ଦିନର ଘଟଣା। ସେଇ ଗାଁକୁ ଏକ ରାଜଦୂତ ଆସିଲେ। ରାଜା ଘୋଷଣା କଲେ, ଯେଉଁମାନେ ମୋ ପ୍ରଶ୍ନର ଉତ୍ତର ଦେବ ତାକୁ ମୁଁ ମନ୍ତ୍ରୀ କରିବି। ପ୍ରଶ୍ନ ଥିଲା, ଜଗତରେ ସବୁଠାରୁ ବଡ଼ ଶକ୍ତି କଣ? ଗାଁରେ ଅନେକ ଜଣ ଉତ୍ତର ଦେଲେ, ହେଲେ କେହି କହିଲେ ଧନ, କେହି କହିଲେ ସୁନା, କେହି କହିଲେ ବଳ, କେହି କହିଲେ ଯାଦୁ। କିନ୍ତୁ ରାଜା ସନ୍ତୁଷ୍ଟ ହେଲେ ନାହିଁ। ସେତେବେଳେ ଆମ ବିଶ୍ୱଜିତ ଆଗକୁ ଆସିଲା ଆଉ ସେ ନମସ୍କାର କହିଲା, ମହାରାଜ, ଜଗତରେ ସବୁଠାରୁ ବଡ଼ ଶକ୍ତି ହେଉଛି ବୁଦ୍ଧି ଓ ଦୟା। ଧନ ଥାଏ ତେବେ ହାରିଯାଏ, ଶରୀରର ଶକ୍ତି ରହିଲେ ବୟସରେ ହାରିଯାଏ, କିନ୍ତୁ ବୁଦ୍ଧି ଓ ଦୟା ମନୁଷ୍ୟକୁ ଅମର କରେ। ରାଜା ଏ କଥା ଶୁଣି ମୁଗ୍ଧ ହେଲେ। ସେ ବିଶ୍ୱଜିତକୁ ମନ୍ତ୍ରୀକୁ ନିଯୁକ୍ତ କଲେ। ଗାଁରେ ଲୋକମାନେ ତାପରେ ବୁଝିଲେ, ସତ ପରିଶ୍ରମ ବୁଦ୍ଧି ଯଦି ଏକା ସାଙ୍ଗରେ ଥାଏ ନା, ତେବେ ଗରିବ ଲୋକ ମଧ୍ୟ ରାଜପଥ ଦାୟ କରିପାରେ। ଏ ଶିକ୍ଷାରୁ କଣ ଶିଖିଲେ ଆପଣମାନେ ଉତ୍ତର ଦିଅନ୍ତୁ।